ନମସ୍କାର, ମୁଁ ନିରଞ୍ଜନ ଦାସ, ମୁଁ ବାଲେଶ୍ୱର। ମୁଁ ଏବେ ଏବେ ଗୋଟେ ନୂଆ ୟୁଟ୍ୟୁବର ଗୋଟେ ଖୋଲିଛି। ଯାହା ସାଙ୍ଗମାନେ ଯେତିକି ମୋର ଦର୍ଶକମାନେ ଅଛନ୍ତି ସମସ୍ତେ ଦେଖୁଛନ୍ତି, ଆଉ କିଛିଟା ବି ମୋତେ ଭଲ ପାଇବା ମିଳିଛି। ତେଣୁ ମୋର ବି ଆଉ କିଛି ଟିକେ ଭଲ ପାଇବା ଦରକାର, ଆପଣମାନଙ୍କ ଆଶୀର୍ବାଦ ଟିକେ ଦରକାର। ତେଣୁ ସେଥିପାଇଁ ମୁଁ ତ ଆପଣମାନଙ୍କୁ କିଛି ଭିଡ଼ିଓ ମାଧ୍ୟମରୁ କିଛିଟା ମୁଁ ଜଣାଇବା ପାଇଁ ଚାହୁଁଛି। ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ଶୁଣିଥିବେ। ମୁଁ ଗୋଟେ କାହାଣୀ ଆପଣଙ୍କୁ ଶୁଣିବି। ଯେତେବେଳେ ଗୋଟେ ରଜା ଯୁଦ୍ଧ କରତେ ଯିବ, ତାର ସୈନ୍ୟ ଦରକାର। ରଜା ଯେତେବେଳେ ସୈନ୍ୟ ପାଇଁ ନିଜ ମନ୍ତ୍ରୀକୁ କହିଲା ଯୁଦ୍ଧ ପାଇଁ ରେଡ଼ି ହେଇଯିବା ଆଉ ସୈନ୍ୟ ଦରକାର। ତେଣୁ ମନ୍ତ୍ରୀ ତାର କ'ଣ କଲା ନା, ସୈନ୍ୟ ଖୋଜିବାକୁ ବାହାରିଗଲା। ଯଦି ବାହାରିଗଲା, ଯାହା ମନ୍ତ୍ରୀ ତାର କିଛିଟା ସୈନ୍ୟ ଖୋଜିକି ପାଇଲା। ଯେହେତୁ ରଜା ବ୍ୟସ୍ତ ହେଇଗଲେଣି, ସୈନ୍ୟ ଦରକାର। ଆଉ ଗୋଟିଏ ଗାଁରେ କ'ଣ ହେଲା ନା, ଗୋଟିଏ ଲୋକ ଗୋଟେ ପାହାରରେ 21ଟା ମାରୁଛି। ମାନେ ଗୋଟିଏ ପାହାରେ ମାରିଲେ 21 ଜଣ ମରିବେ। ତେଣୁ ତାର ଅର୍ଥ ହେଲା, ସେ ଲୋକ ଗୋଟିଏ ପାହାରର ମଣିଷ ମାରିନଥିଲା, ସେ ମାରିଥିଲା ମାଛି। କେମିତି ନା, ଯେତେବେଳେ ତାଙ୍କ ଘର ପାଖରେ କିଛି ଅବର୍ଜିଆ ହେଇଥାଏ ଆଉ ତାଙ୍କ ବାରଣ୍ଡାରେ କିଛି ମାଛି ବସିଥିଲେ, ସେ ମାଛିଟାକୁ କ'ଣ କଲା ନା, ଝାଡ଼ୁରେ କି ପିଟିଦେଲା। ସେ ମାଛି ମରିଗଲେ। ସେ ଯେ ମାଛି କେତୋଟି ମରିଗଲେ ତାକୁ ଗଣିଲା, ଗଣି ଗଣିକା କେତୋଟା ମାଛି ନା 21ଟା ମାଛି। ତେଣୁ ସେଇ ଲୋକଟି କ'ଣ କଲା ନା, ସବୁ ଜାଗାରେ କହିଲା, ମୁଁ ଗୋଟିଏ ପାହାରରେ 21ଟା ମାରୁଛି, ମୁଁ ଗୋଟିଏ ପାହାରରେ 21ଟା ମାରିଛି। ତେଣୁ ତାର ଗାଁ ସାହି ପଡ଼ିଶାରେ ସେ କଥାଟିକି ଭାଇରାଲ ହେଇଗଲା। କ'ଣ କହିଲେ ନା, ଆମର ଏଠି ଜଣେ ଅଛି, ଗୋଟିଏ ପାହାରରେ 21ଟା ମାରିଛି।